ସେଦିନ ତାପଙ୍କ ମାଟିରେ ବାଜି ଉଠିଥିଲା ରଣହୁଙ୍କାର। ଗୋଟେପଟେ ବ୍ରିଟିଶ ସୈନ୍ୟ, ଅନ୍ୟପଟେ ତାପଙ୍କ ମାଟିର ବୀର ଯୋଦ୍ଧାମାନେ। ପାଇକ ବୀରଙ୍କ ଆଗରେ ଫିକା ପଡ଼ିଯାଇଥିଲା ବ୍ରିଟିଶ ବାହିନୀ। 70ରୁ ଅଧିକ ବ୍ରିଟିଶଙ୍କ ଲହୁରେ ସେଦିନ ରକ୍ତ ରଞ୍ଜିତ ହୋଇଥିଲା ତାପଙ୍କ ମାଟି। ଛତ୍ର ଭଙ୍ଗ ଦେଇ ଚାଲିଯାଇଥିଲେ ବ୍ରିଟିଶ ସୈନ୍ୟ। ଆଜି ସମୟରେ ଏ କଥା ଗପ ପରି ଲାଗିଲେ ବି ସେଦିନ ଯାହା ନିଛକ ସତ ଥିଲା ତାହା ଥିଲା ସ୍ୱୟଂ ମା ହଟକେଶ୍ୱରୀ ତାଙ୍କ ଭକ୍ତଙ୍କ ରୂପରେ ବ୍ରିଟିଶ ସୈନ୍ୟଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ, ଆଉ ଭକ୍ତ ତାଙ୍କ ମାଙ୍କ ପାଖରେ ବ୍ରତରେ ବସିଥିଲେ। ଅମୃତ ସନ୍ଦେଶରେ ଆଜିର ଅଧ୍ୟାୟରେ ଆମେ ସମ୍ମାନ ଜଣାଉଛୁ ମା ହଟକେଶ୍ୱରୀଙ୍କର ସେହି ଭକ୍ତଙ୍କୁ, ଯିଏ ମରିବି ଆଜି ଅମର, ବ୍ରିଟିଶ ବିରୁଦ୍ଧରେ ସଂଗଠିତ ଜନ ଆନ୍ଦୋଳନର ଆଉ ଜଣେ ପୁରୋଧା, ତାପଙ୍ଗ ମାଟିର ଦଳବେହେରା ମାଧବଚନ୍ଦ୍ର ରାଉତରାୟ। ଜୟ ରାଜଗୁରୁଙ୍କ ଫାଶୀର 20 ବର୍ଷ ଅତିକ୍ରାନ୍ତ ହୋଇସାରିଥାଏ। ଅନ୍ୟପଟେ ବକ୍ସି ଜଗବନ୍ଧୁ କଟକରେ ବ୍ରିଟିଶଙ୍କ ନଜରବନ୍ଦୀରେ ଥାନ୍ତି। ପାଇକ ପୁଅ ମୁରବୀ ଶୂନ୍ୟ ହୋଇଯାଇଥାଏ। ଠିକ୍ ଏହି ସମୟରେ ଅପେକ୍ଷାରେ ଥାଏ ବ୍ରିଟିଶ। ସେଦିନ ଥାଏ 1827 ମେ ମାସ 23 ତାରିଖ। ଜଣେ ମୁନ୍ସି 50ରୁ ଅଧିକ ଇଂରେଜ ସୈନିକ ଧରି ପହଞ୍ଚନ୍ତି ତାପଙ୍ଗଡ଼ରେ, ଉଦ୍ଦେଶ୍ୟ ଲୋକମାନଙ୍କଠାରୁ କର ଆଦାୟ କରିବା। ହେଲେ ଲୋକେ ସ୍ପଷ୍ଟ ମନା କରିଦିଅନ୍ତି ଯେ ଆମେ କର ଦେବୁ ନାହିଁ, ଆମେ ଆମ ଦଳବେହେରା ମାଧବଚନ୍ଦ୍ର ରାଉତରାୟଙ୍କୁ କର ଦେଇଛୁ, ଆଉ ଆଗକୁ ତାଙ୍କୁ ହିଁ ଦେବୁ। ହେଲେ କଥାକୁ ସହଜରେ ହଜମ କରିପାରିନଥିଲେ ମୁନ୍ସି। ବଳ ପ୍ରୟୋଗ କରି କର ଆଦାୟ କରିବାକୁ ଉଦ୍ୟମ କରିଥିଲେ, ଏପରିକି ପୁରୁଷମାନଙ୍କ ଅନୁପସ୍ଥିତି ସତ୍ତ୍ୱେ ଘରେ ବସି ସ୍ତ୍ରୀ ଲୋକମାନଙ୍କଠାରୁ ବଳପୂର୍ବକ କର ଆଦାୟ କଲେ। ଖବର ତୀର ବେଗରେ ପହଞ୍ଚିଗଲା ମାଧବ ରାଉତରାୟଙ୍କ ପାଖରେ। ମାଧବ ରାଉତରାୟ ତୁରନ୍ତ ଦଳେଇ ଓ ନାୟକମାନଙ୍କୁ ଡାକି ଏକ ବୈଠକ କଲେ ଏବଂ ବ୍ରିଟିଶ ବିରୋଧରେ ନେତୃତ୍ୱ ନେଲେ। ନିଜଗଡ଼ ତାପଙ୍ଗ ଏକ ସଂଗ୍ରାମୀ ଭୂମି, ଏହାର ଇତିହାସ ଅନେକଙ୍କୁ ରୋମାଞ୍ଚିତ କରିବ। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଇତିହାସକୁ ଆପଣମାନେ ଯେତେବେଳେ ଅନୁଧ୍ୟାନ କରିବେ, ତାପଙ୍ଗଡ଼ର ସ୍ୱାଧୀନତା ସଂଗ୍ରାମ ଅନନ୍ୟ ଅଟେ। ତାପଙ୍ଗଡ଼ର ସାମନ୍ତ ମାଧବଚନ୍ଦ୍ର ରାଉତରାୟ ସ୍ୱାଧୀନ ଚେତା, 1827 ଭାରତ ସାରା ଭାରତକୁ ଯେତେବେଳେ ଫିରିଂ ସରକାର ଅକୁପାଇ କରିନେଇଥିଲା, କିନ୍ତୁ ତାପଙ୍ଗଡ଼କୁ ସେ ଆସିନଥିଲା। ତାପଙ୍ଗଡ଼ 1827 ସେ ପହଞ୍ଚିଛନ୍ତି ଏବଂ ସାମନ୍ତ ମାଧବଚନ୍ଦ୍ରଙ୍କୁ ସାମ୍ନା କରୁଛନ୍ତି। ସାମନ୍ତ ମାଧବଚନ୍ଦ୍ର ରାଉତରାୟ ସେ ନିର୍ଭୀକ ଭାବରେ ତାର ଜବାବ ଦେଇଛନ୍ତି ଯେ ଆମେ ଶିର ଦେବୁ କିନ୍ତୁ ସାର ଦେବୁନି। ପାଇକ ପୁଅ ଦଳବେହେରା ମାଧବଚନ୍ଦ୍ର ରାଉତରାୟ ବ୍ରିଟିଶକୁ ସାମ୍ନା କରିବାକୁ ହଟିଆ ପାହାଡ଼ରେ ଆରମ୍ଭ କରିଥିଲେ ସମରାଭ୍ୟାସ। ମା ହଟେଶ୍ୱରୀଙ୍କ ଆଶୀର୍ବାଦ ନେଇ ବ୍ରିଟିଶ ସୈନ୍ୟଙ୍କ ବିରୋଧରେ ରଣହୁଙ୍କାର ଦେଲେ 27 ଜୁନ୍ 1827। କାଞ୍ଜିଆକଡ଼ଠାରେ ପାଇକ ସେନା ଓ ବ୍ରିଟିଶ ଫୌଜଙ୍କ ଭିତରେ ଚାଲିଲା ଘମାଘୋଟ ଲଢ଼େଇ। ହେଲେ ହାତ ଗଣତି ପାଇକ ସେନା ଆଗରେ ଫିକା ପଡ଼ିଗଲା ବ୍ରିଟିଶର ବିଶାଳ ଫୌଜ। ବର୍ତ୍ତମାନ ଆମେ କ'ଣ, ଆମେ ତ ସେ ଜିନିଷଟାକୁ ନେଇ ଆଣିକି ଥୋଇପାରିଲୁନୁ, ଆମର ପିଲାମାନେ କି ଆମର ବାପମାନେ ଏ ଜିନିଷଟାକୁ କରିପାରିଲେ ନାହିଁ, କି ସରକାର ମଧ୍ୟ ଆକୁ କିଛି ଟିକିଏ କ'ଣ ଯଦିଓ ସାହାଯ୍ୟ ସହାନୁଭୂତି କରିଥାନ୍ତା। ଦେଶ ପାଇଁ ଜୀବନ ଦେଇଛନ୍ତି, ଦେଶ ପାଇଁ ଲାଗିଛନ୍ତି, ମାଟି ପାଇଁ ଲାଗିଛନ୍ତି, ଯଦିଓ କିଛି କରିଥାନ୍ତା ୟା ପାଇଁ ପାଇକମାନଙ୍କ ପାଇଁ, ତାହେଲେ ଆଉ ଟିକିଏ ଆଗକୁ ଯାଇଥାନ୍ତେ, କି ଟିକିଏ ତାଙ୍କର ପୂର୍ବ କି ଇଏ ଟିକିଏ ଆଗକୁ ନାଁ ରହିଥାନ୍ତି। ବର୍ତ୍ତମାନ ତ କିଛି ନାହିଁ ୟାଙ୍କ ଉପରେ, ପାଇକ ଉପରେ କିଛି ନାହିଁ, ତେଣୁ ଆଉ ଆମେ ଚଳିବୁ କେମିତି, ତେଣୁ ଇଏ ତ ଅପଭ୍ରଷ୍ଟ ହେଇଗଲାଣି ନା। ଆଜିକାଲି ସବୁ ଜିନିଷ ଅପଭ୍ରଷ୍ଟ, ଶାସନ ଯେମିତି ଅପଭ୍ରଷ୍ଟ, ପ୍ରଶାସନ ବି ଅପଭ୍ରଷ୍ଟ, ଆମର ଯୁବପିଢ଼ି ବି ଅପଭ୍ରଷ୍ଟ। କିଛି ରାଷ୍ଟ୍ରଦ୍ରୋହୀଙ୍କୁ ହାତ କରି ବ୍ରିଟିଶ ଖୋଜିଥିଲା ଦଳବେହେରା ମାଧବଚନ୍ଦ୍ରଙ୍କ ଦୁର୍ବଳତା, ହେଲେ ଜାଣିନଥିଲା ତାଙ୍କର ସେହି ଦୁର୍ବଳତା ତାଙ୍କ ପାଇଁ ଶକ୍ତି ହୋଇ ଛିଡ଼ା ହେବା ପାଇଁ ମା ହଟକେଶ୍ୱରୀଙ୍କୁ ଆହ୍ୱାନ କରିଥିଲେ।
ମା ହଟକେଶ୍ୱରୀ ସ୍ୱୟଂ ମାଧବ ଚନ୍ଦ୍ରଙ୍କ ରୂପରେ ବ୍ରିଟିଶ ସୈନ୍ୟଙ୍କ ସହିତ ବ୍ରିଟିଶକୁ ଧରାଶାୟୀ କରିଥିଲେ। ଆଉ ଦଳବେହେରା ମାଧବ ଚନ୍ଦ୍ର ସପ୍ତାହର ଗୋଟିଏ ଦିନ ମଙ୍ଗଳବାର ମାଙ୍କ ବ୍ରତରେ ରୁହନ୍ତି। ସେହିଦିନ ସେ କୌଣସି ଅସ୍ତ୍ର ଧାରଣ କରନ୍ତି ନାହିଁ। ଉତ୍ତରାଧିକାରୀ ବୋଲି ଆମେ ଆମର ଗର୍ବ, ଆମର ସେଇଟା ହିଁ ଗୌରବ। ଏହା ହେଉଛି ସେମାନଙ୍କର ପିଢ଼ି ଅନୁସାରେ ଆମେ ଯେତିକି ଉପଲବ୍ଧି କରୁଛୁ, ଆମେ ଯେଉଁଠିକି ଗଲେ କି ଯାହା କଲେ ଆମେ ସେତିକି କହିଲେ ଆମ ଛାତି ଫୁଲି ଉଠୁଛି। କର୍ପୂର ଉଡ଼ିଗଲାଣି, କନା ପଡ଼ିଛି, କିନ୍ତୁ ସେହି ହିସାବରେ ମୋ ଗୁରୁଜନମାନେ ଯେତିକି କହିଲେ, ମାନେ ଆମ ଦଳବେହେରାଙ୍କ ବିଷୟରେ, ଗାଁ ବିଷୟରେ ଯେତିକି ଅବଗତ କଲେ, ସେଇଟା ଯଥେଷ୍ଟ କରିଛନ୍ତି। ମୁଁ ଆଉ ସେ ଉଦ୍ଦେଶ୍ୟରେ କ'ଣ କହିବି, ଏତିକି କହୁଛି ମାନ୍ୟବର ମାନ୍ୟବର ଇଏଙ୍କୁ, ନବୀନ ପଟ୍ଟନାୟକଙ୍କୁ ଏତିକି ଜଣାଉଛି। କିନ୍ତୁ ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଗାଁମାନଙ୍କୁ କିଛି ସହାୟତା କରନ୍ତୁ, ଟିକିଏ ଦିବ୍ୟ ଦୃଷ୍ଟି ନାହାନ୍ତି। ଦୀର୍ଘ ଏକ ସପ୍ତାହରୁ ଅଧିକ ଦିନ ଧରି ଯୁଦ୍ଧ, ତାରି ଭିତରେ ବାରମ୍ବାର ନିଜ ଲୋକମାନଙ୍କ ଦ୍ୱାରା ଷଡ଼ଯନ୍ତ୍ରର ଶିକାର ମାଧବ ଚନ୍ଦ୍ରଙ୍କୁ ହତୋତ୍ସାହିତ କରିଦିଏ। ଅନ୍ୟପଟେ ଗୁପ୍ତ ଅସ୍ତ୍ରାଗାରକୁ ବ୍ରିଟିଶ ଲୁଣ୍ଠନ କରେ ଏବଂ ମନ୍ଦିର ବେଢ଼ା ରକ୍ତମୟ କରିଦିଏ। ଭାଙ୍ଗି ପଡ଼ନ୍ତି ଦଳବେହେରା ମାଧବ ଚନ୍ଦ୍ର ରାଉତରାୟ ଏବଂ ଯୁଦ୍ଧକ୍ଷେତ୍ର ଛାଡ଼ି ଚାଲିଯାଆନ୍ତି। ଅନ୍ୟପଟେ ବ୍ରିଟିଶ ଦଳବେହେରାଙ୍କ ଉଦ୍ଦେଶ୍ୟରେ 1000 ଟଙ୍କା ପୁରସ୍କାର ରାଶି ଘୋଷଣା କରେ। ପରର ଦୁଃଖ ସହିପାରନ୍ତିନି, ନିଜର ମୁଣ୍ଡ ମଧ୍ୟ ଦେବା ପାଇଁ ସେ ପ୍ରସ୍ତୁତ ଥିଲେ ଏବଂ ମାଟି ପାଇଁ ସଂଗ୍ରାମୀ ଜୀବନ, ଯୋଦ୍ଧାର ଜୀବନ, ଆଠଗଡ଼ ବାରପଲ୍ଲୀର ଦଳେଇ ଦଳବେହେରା ପାଇକ ଦାୟଦମାନଙ୍କୁ ନେଇ ଦୀର୍ଘ 7 ଦିନ ବ୍ରିଟିଶ ସରକାରକୁ ଥରହର କରିଥିବା ସେହି ତାପଙ୍ଗ ଦଳବେହେରା ସାମନ୍ତ ମାଧବଚନ୍ଦ୍ରଙ୍କର ଇତିହାସ ଅନନ୍ୟ ଅଟେ, ଯେ ଅନ୍ୟ ପାଇଁ ପର ପାଇଁ ନିଜର ମୁଣ୍ଡ ଦେଇପାରନ୍ତି। ଚିଲିକା ଉପକୂଳରେ ଭୟଙ୍କର ଝଡ଼ ତୋଫାନ, ଭାଙ୍ଗିଯାଏ କୈବର୍ତ୍ତଙ୍କ ମାଛଧରା ନାଁଟି, ଯେଉଁ ନାଁରୁ ସେ ତାର ଗୁଜୁରାଣ ମେଣ୍ଟାଉଥିଲା। ଜଙ୍ଗଲ ଭିତରେ କୈବର୍ତ୍ତ ଆଗକୁ ଚାଲିଥାଏ, ସାମ୍ନାରେ ଦେଖେ ଜଣେ ଲମ୍ବା କେଶ ଲମ୍ବା ଦାଢ଼ିଧାରୀ ବ୍ୟକ୍ତିଙ୍କୁ। ବ୍ୟକ୍ତି ଜଣକ ପଚାରନ୍ତେ, କୈବର୍ତ୍ତ ଉତ୍ତର ଦିଏ, ମୁଁ ଦଳବେହେରାଙ୍କୁ ଦେଖା କରିବାକୁ ଯାଉଛି, ମୁଁ ଜାଣିଛି ଦଳବେହେରା ବଡ଼ ଉଦାର ଲୋକ, ତାଙ୍କ ପାଖକୁ ଗଲେ ସେ ନିଶ୍ଚୟ ମୋତେ ସାହାଯ୍ୟ କରିବେ। ବ୍ୟକ୍ତି ଜଣକ କୁହନ୍ତି, ମୋ ସହିତ ଆସନ୍ତୁ। କୈବର୍ତ୍ତ ତାଙ୍କୁ ଅନୁସରଣ କରୁଥାଏ। ଖୋର୍ଦ୍ଧାର କଚେରୀକୁ ବ୍ୟକ୍ତି ଜଣକ ପ୍ରବେଶ କରନ୍ତି, କୁହନ୍ତି, ଏ ଲୋକ ମୋତେ ଧରା ଦେଇଛି, ଏ ଲୋକକୁ ଆପଣଙ୍କ ଘୋଷଣା ଅନୁସାରେ 1000 ଟଙ୍କା ଦିଆଯାଉ। କୈବର୍ତ୍ତ ଜଣକ ହତଚମ୍ବିତ ହୋଇ ଭୋ ଭୋ ହୋଇ କାନ୍ଦି ଉଠେ, କହେ, ମୋର ପୁରସ୍କାର ରାଶି ଦରକାର ନାହିଁ। ସେଦିନ କିନ୍ତୁ ଉଦ୍ଦେଶ୍ୟ ଯାହା ଥାଉନା କାହିଁକି, ବ୍ରିଟିଶ ଦଳବେହେରାଙ୍କୁ ମୁକ୍ତ କରିଦିଅନ୍ତି। ଆଜି ବି ଅନେକ ବ୍ରିଟିଶ ଏ ଚାଲକୁ ବୁଝିପାରିନାହାନ୍ତି। 1935 ମସିହାର କ୍ଳାନ୍ତ ଅପରାହ୍ନରେ ତାପଙ୍ଗ ମାଟିର ଏ ପାଇକବୀର ଇହଧାମ ତ୍ୟାଗ କରନ୍ତି। ହେଲେ ଦେଶ ମାତୃକାର ସୁରକ୍ଷାରେ ତାଙ୍କର ସେ ତ୍ୟାଗ ଆଜି ବି କୋଟି କୋଟି ଓଡ଼ିଆଙ୍କୁ ଗର୍ବିତ କରୁଛି।